ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଭାରତ ଖବର ଚ୍ୟାନେଲରେ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ସବସ୍କ୍ରାଇବ କରନ୍ତୁ ଓ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓ ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଡେରି ନ କରି ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଗୁଡ଼ିକ ଉପରେ। ପାକିସ୍ତାନକୁ ପୁଣି ଥରେ ଝଟକା। ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ ପରେ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଜାମ୍ମୁ କାଶ୍ମୀରର ଚେନାବ ନଦୀରେ ଏକ ବୃହତ୍ ଜଳବିଦ୍ୟୁତ୍ ପ୍ରକଳ୍ପ ନିର୍ମାଣ ପ୍ରକ୍ରିୟା ଆରମ୍ଭ କଲା ଭାରତ। ଏଥିପାଇଁ 5129 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହି ପ୍ରକଳ୍ପ ନିର୍ମାଣ ଲାଗି ଜାତୀୟ ଜଳବିଦ୍ୟୁତ୍ ଶକ୍ତି ନିଗମ ଲିମିଟେଡ୍ ପକ୍ଷରୁ ଗତ 5 ତାରିଖରେ ବିଭିନ୍ନ କମ୍ପାନୀକୁ ଆମନ୍ତ୍ରଣ କରାଯାଇଥିଲା। ଜାମ୍ମୁ କାଶ୍ମୀର ରାମବନ ଓ ଉଧମପୁର ଜିଲ୍ଲାରେ ଚେନାବ ନଦୀ ଉପରେ ଏହି ପ୍ରକଳ୍ପ ନିର୍ମାଣ କରାଯିବ। ସାୱଲକୋଟ ଜଳବିଦ୍ୟୁତ୍ ପ୍ରୋଜେକ୍ଟର ପ୍ରଥମ ପର୍ଯ୍ୟାୟରେ 1406 ମେଗାୱାଟ୍ର ପ୍ରକଳ୍ପ ନିର୍ମାଣ କରାଯିବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ ଉପରି ଭାଗରେ ବଗଲିହର ପ୍ରୋଜେକ୍ଟ ଓ ତଳ ଭାଗରେ ସାଲାଇ ପ୍ରୋଜେକ୍ଟ ମଧ୍ୟବର୍ତ୍ତୀ ସ୍ଥାନରେ ଚେନାବ ନଦୀରେ 450 ମେଗାୱାଟ୍ର ପ୍ରକଳ୍ପ ନିର୍ମାଣ କରାଯିବ। ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ନିର୍ମାଣ ପଦ୍ଧତି, ଯନ୍ତ୍ରପାତି ଓ ଆବଶ୍ୟକ ଉପକରଣ ତୁରନ୍ତ ଯୋଗାଇ ଦେବା ଲାଗି ନିଷ୍ପତ୍ତି ନିଆଯାଇଛି। ଗତବର୍ଷ ପାକିସ୍ତାନ ସହ ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରାଯିବା ପରେ ପରିବେଶ ମନ୍ତ୍ରଣାଳୟ ଏକ ବିଶେଷଜ୍ଞ କମିଟି ଗତବର୍ଷ ଅକ୍ଟୋବରରେ 1856 ମେଗାୱାଟ୍ ବିଶିଷ୍ଟ ଏହି ପ୍ରକଳ୍ପ ନିର୍ମାଣ ଲାଗି ଅନୁମତି ପ୍ରଦାନ କରିଥିଲା। ଏନ୍ଏଚ୍ପିସି ପକ୍ଷରୁ ବିଭିନ୍ନ କମ୍ପାନୀଠାରୁ ଏହି ପ୍ରକଳ୍ପ ନିର୍ମାଣ ଲାଗି ଟେଣ୍ଡର ଆହ୍ୱାନ କରାଯାଇଛି। ଟେଣ୍ଡର ମିଳିବା 12 ମାସ ଭିତରେ ସମସ୍ତ ଭୂତଳ ଓ ଭୂପୃଷ୍ଠ କାର୍ଯ୍ୟ ଶେଷ କରିବାକୁ ଟାର୍ଗେଟ ରଖାଯାଇଛି। ଅଣମୌସୁମୀ ସମୟରେ ପ୍ରକଳ୍ପର 50% କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଅବଶିଷ୍ଟ 50% କାର୍ଯ୍ୟ ମୌସୁମୀ ସମୟରେ ଶେଷ କରାଯିବ। ତେବେ ସମ୍ପୂର୍ଣ୍ଣ ପ୍ରକଳ୍ପ କାର୍ଯ୍ୟ ଶେଷ ହେବାକୁ ପ୍ରାୟ 9 ବର୍ଷ ସମୟ ଲାଗିବ ବୋଲି ଜାରି ଦସ୍ତାବିଜରୁ ଜଣାପଡ଼ିଛି। ଏହା ବ୍ୟତୀତ ଚେନାବ ନଦୀ ସିଷ୍ଟମରେ ଅନ୍ୟ ଚାରିଟି ଛୋଟ ପ୍ରକଳ୍ପ ତୁରନ୍ତ ନିର୍ମାଣ କରିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେଥିରେ ପକୁଲଡୁଲ ଓ କିରୁ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଚଳିତ ବର୍ଷ ଶେଷ ସୁଦ୍ଧା ସାରିବାକୁ କୁହାଯାଇଥିଲା ବେଳେ କ୍ୱାର ପ୍ରକଳ୍ପ କାର୍ଯ୍ୟ 2028 ମାର୍ଚ୍ଚରେ ସାରିବାକୁ କୁହାଯାଇଛି। ସେହିଭଳି ରାଟେଲ ଡ୍ୟାମ୍ ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଯଥାଶୀଘ୍ର ଶେଷ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି।